ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଭାବୁଛି ଆପଣମାନେ ଭଲ ଥିବେ। ଆଉ ଭଗବାନ କରନ୍ତି ଆପଣଙ୍କୁ ଭଲ ରଖନ୍ତି। କାହିଁକିନା ଆଜି ଆମେ ଯାଉଛୁ ଷ୍ଟେସନ୍। ସେ ଭାଇଙ୍କୁ ଛାଡ଼ିବା ପାଇଁ ଯିବା, କାହିଁକିନା ତାଙ୍କ ଦେହ ଖରାପ ତ, ଆଉ ସେଥିପାଇଁ ଛାଡ଼ିବା ପାଇଁ ଯିବି ଷ୍ଟେସନ୍ ଏବେ। ଆଉ ଆସନ୍ତୁ ଯିବା, ଦେଖାଦେଖି କରିବେ କେମିତି କ'ଣ। ଏବେ ଆମେ ରାସ୍ତାରେ ଚାଲିଛୁ। ନା ରାସ୍ତାରେ ଯାଉଛୁ, ସେ ଭାଇଙ୍କୁ ଛାଡ଼ିବା ପାଇଁ ଯାଉଛି ତ। ଆଉ ଗାଡ଼ି ଫାଡ଼ି ନାହିଁ, ଗରିବ ଲୋକ କ'ଣ କରିବା, ଆଉ ଚାଲିଛୁ ଆଉ ଷ୍ଟେସନ୍ ଯିବ। ଅଧଘଣ୍ଟା ଉପରେ ହେଲାଣି ଚାଲିଲୁଣି। ଦେଖନ୍ତୁ ବିଲ ବାଡ଼ି ଏମିତି ଆଉ ରାସ୍ତାରେ ଚାଲିଛୁ। ଆଉ ଏବେ ରୁମ୍ରୁ ଆସିକି ଅଧଘଣ୍ଟା ହେଲାଣି। ଆଉ ଚାଲିଛୁ ଏମିତି ଟ୍ରେନ୍ରେ ଯିବୁ। ଆଉ ତାପରେ ଭାଇଙ୍କ ଦେହ ଖରାପ ନା, ତାଙ୍କୁ ଛାଡ଼ିବା ପାଇଁ ଯାଉଛି ଷ୍ଟେସନ୍। ଆଉ ଚାଲି ଯାଉଛି, ଏତେପଟେ ନାହିଁ ଦେଖନ୍ତୁ। ଆହୁରି ଅଧଘଣ୍ଟାଏ ଲାଗିବ, ଘଣ୍ଟାଟେ ଉପରେ ଲାଗିବ ଷ୍ଟେସନ୍ ପହଞ୍ଚିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି, କେତେବେଳେ ଟ୍ରେନ୍ ଆସିବ, କ'ଣ କରିବ। फाइनाली बस रे बसिलु। एबे बस पाइलु। दुईटा बस क्रॉस करिगला ना, मने नहीं मास्क आने मने नहीं, से बस वाले कहले बिना मास्क रे एंट्री नहीं। देखा जाऊ, घंटे 1.5 घंटा खंडे लगे जावाई। बस बसचे आम्बुलेंस गले कार कौन गोटे खराब टाइम चलती से आम्बुलेंस जाऊँ। देखा जाऊ केते बेले बस लगौछ। ट्रैफिक जाम अच्छे। पहुँचले स्टेशन। ट्रेन छाड़ला है, ट्रेन छाड़देला पलैलु। से भाई को छाड़ा आस तो सी भी पलैला मन दुख टे।
स्टेशन ଏବେ ରୁମ୍କୁ ଯାଉଛି କାହିଁକିନା ଟାଇମ୍ ହେଲାଣି ବହୁତ ରାତି 9ଟା ହେଲାଣି ଆଉ ଛାଡ଼ିକି ଆସିକି ଲେଟ୍ ହେଇଗଲା ଆଉ ବସି ବସି ବହୁତ ବୋର ଲାଗିଲାଣି ରୁମ୍କୁ ଯିବା ପାଇଁ ବହୁତ ଟାଇମ୍ ଲାଗିଲା ବହୁତ ଦିନ ସାରା ବସି ବସି ଏବେ ମାନେ ଛାଡ଼ି ଆସିଲେ ରୁମ୍ ପହଞ୍ଚିବା କମ୍ ସେ କମ୍ 10ଟା ହେଇଯିବ ବୋଲି ଟ୍ରାଫିକ୍ ଜାମ୍ ରହୁଛି ନା ସେଥିପାଇଁ ଟିକେ ଲେଟ୍ ହେଉଛି ଆଉ ଦୁଃଖ ଲାଗୁଛି ଏତିକି ଯେ ଭାଇଟା ଜଣେ ଥିଲା ଏଇଠି ଆଉ ସେ ପଳେଇଲେ ଗାଁ ତାଙ୍କ ଦେହ ଟିକେ ଭଲ ନାହିଁ ସେଥିପାଇଁ ସେ ଗାଁକୁ ଗଲେ ଆଉ ମନ ଟିକେ ଭଲ ଲାଗୁନାହିଁ ଛାଡ଼ିବା ପାଇଁ ବି ଇଚ୍ଛା ନଥିଲା ଯେ ଯାହାକି ଦେହ ଖରାପ ଦରକାର ଛାଡ଼ିବା ପାଇଁ ଯିବା ପାଇଁ ହେଲା କ'ଣ କରିବା ଆଉ ଗରିବ ଲୋକ ଆଉ ଘର ପାଖରେ ଗାଁରେ ବି ସେମିତି କାମ ଫାମ କିଛି ନାହିଁ କ'ଣ କରିବା ଆଉ ବାହାରେ ଆସିକି ସେମିତି ଯାହା କାମ ଚାଲିଛି ପଇସା ପତ୍ର ହଁ ସେମିତି ତ ପାଠ ପଢ଼ିଥାନ୍ତି ହଁ ଗୋଟେ ପାଠ ତ ପଢ଼ିନି ଏପଟେ ଗରିବ ଲୋକ ପଇସା ପତ୍ର ନାହିଁ କେହି ରାତିରେ ବହୁତ ଲେଟ୍ ହେଉଛି କାରଣ ଟ୍ରାଫିକ୍ଟା ଅଧିକା ଏଇଟା ରହୁଛି ନା ସେଥିପାଇଁ ଲେଟ୍ ହେଉଛି ଆଉ ଆପଣମାନେ ଦେଖିଲେ ଆଉ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ଲାଇକ୍ କମେଣ୍ଟ କରନ୍ତୁ ଆଗକୁ ନୂଆ ଭିଡ଼ିଓ ଯେମିତି ଆସିବ ନୂଆ ଭିଡ଼ିଓ ପୋଷ୍ଟ ହେବ ଆଉ ଆପଣଙ୍କମାନଙ୍କର ଟିକେ ସପୋର୍ଟ ଦରକାର କାହିଁକିନା ଆପଣମାନେ ନ ଚାହିଁଲେ ସେମିତି ମାନେ ଭିଡ଼ିଓ କରିବା ଇଚ୍ଛା ହେବ କାହିଁକିନା ଯଦି ଲାଇକ୍ ଫାଇକ୍ ଯଦି ନ ହେବ ସେମିତି ଇଣ୍ଟରେଷ୍ଟ ଲାଗିବନି ନା ଯେ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କମେଣ୍ଟ ସେୟାର କରନ୍ତୁ ଆଉ ଭଲ ଲାଗିଥିଲେ କମେଣ୍ଟ କରନ୍ତୁ କାହିଁକିନା ଆଗକୁ ନୂଆ ଭିଡ଼ିଓ ପୋଷ୍ଟ ହେବ ଆଉ ଆପଣମାନେ ନିଜେ ଖାଇକି ଶୋଇପଡ଼ନ୍ତୁ କାହିଁକିନା ରାତି ବହୁତ ହେଲାଣି ଆଉ ସେଥିପାଇଁ ମୁଁ ବି ଟିକେ ଆଜି ପୋଷ୍ଟ କରିଦେଲାଣି ରାତି ବହୁତ ହେଲାଣି ତାପରେ ଆସିକି ରୁମ୍ ପହଞ୍ଚିଲେ କ'ଣ ହେବ ଦେଖାଯିବ ବହୁତ ହେଲାଣି ରାତି କ'ଣ କରିବା ଏତେ ଲେଟ୍ ତ ହେଲାଣି ଏମିତି ଆଉ ହେଇଗଲା ତ ହେଇଗଲା ଆଉ କ'ଣ କରିବା ତାପରେ ରୁମ୍ଟା ପାଖରେ ନାହିଁ ନା ଦୁରିଆ ବହୁତ ତ ସେଥିପାଇଁ ଏତେ ଲେଟ୍ ହେବ ବୋଲେ ଫେରେ ଖାଇବା ବନେଇବା ପାଇଁ ପଡ଼ିବ ରାତି 12ଟା ଖଣ୍ଡେ ହେଇଯିବ ଶୋଇଲା ବେଳେ ଖାଇ ବହୁତ ଲେଟ୍ ହେବ ବାହାରେ ଘର ପାଖରେ ଥିଲେ ଆଗରେ ରୋଷେଇ କରି ରଖିଥାନ୍ତେ ଯାଇକି ଖାଇଥାନ୍ତେ ବସ୍ ହେଇଥାନ୍ତେ ଆଉ ଏଠି ତ ନିଜେ ରୋଷେଇ କରିବା ପାଇଁ ପଡ଼ୁଛି ନିଜେ ଖାଇବା ପାଇଁ ପଡ଼ୁଛି ଆଉ କ'ଣ କରିବା ଗାଁରେ ହେଇଛି ନା ଯେ ନିଜେ ମାନେ ମା ରୋଷେଇ କରିଦେଲେ ତାପରେ ଯାଆଡ଼େ କାମରେ ଗଲା ଯିଆଡ଼େ ଯାଉଛି ଆଉ ସେମିତି ଏଠି ଗାଁଠୁ ଦୂରରେ ଅଛି ଆଉ କ'ଣ କରିବୁ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ ଆଉ ଗୋଟେ ସବସ୍କ୍ରାଇବ୍ ଲାଇକ୍ କମେଣ୍ଟ କରନ୍ତୁ କାହିଁକିନା ଆଗକୁ ଭିଡ଼ିଓ ପୋଷ୍ଟ ହେବ ଆଉ ଲାଇକ୍ ଫାଇକ୍ ଟିକେ ହେଲେ ନିଜକୁ ଗୋଟେ ଖୁସି ଲାଗିବ ଯେ ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ।
ଏବେ ସିଗ୍ନାଲ୍ ପଡ଼ିଛି ନା ସେଥିପାଇଁ ସମସ୍ତେ ଛିଡ଼ା ହେଇଛି। ଆଉ ଏବେ ଚାଲୁ ହେଲା ରାସ୍ତା ବହୁତ ଜାମ୍ ରହୁଛି ନା ସେଥିପାଇଁ। ହଁ ସେଇପଟ ବହୁତ ରାତି ହେଲାଣି।